ଅର୍ଗସ୍ ଅର୍ଗସ୍ କେ କେହି ନି କରି ପାରନ୍ ଟସ୍ ମସ୍ ସାର୍ ଆପଣ ତ ବହୁତଟେ ଗୀତ ଲେଖିଛନ୍ ଗୋଟେ ଗୀତିକାର ହିସାବରେ ବହୁତଟେ ଗୀତ ଲେଖିଛନ୍ ଇଏ ଲେଖିଛନ୍ ଆଗ୍କେ ଆର୍ କାଣା କାଣା ମନ ଅଛେ ଆର୍ ଏବେକା କାଣା ଲେଖୁଛନ୍ ଆପଣ ମୁଇଁ ଭାଷାକେ ପରିଚୟ ଲାଗି ପହେଲା ତ ଗୀତି କବିତା ଲେଖି ଲେଖୁ ତା'ପରେ ସଙ୍ଗୀତ ରୂପକ ଗୀତି ନାଟ୍ୟ ନାଟକ ଇଗୁରା ସେ ଦିନ ଗଲା ତ ମୁଇଁ କାବ୍ୟଟା ନି ଲେଖିଥିଲି ତ ଯେତେବେଳେ ଗ୍ରନ୍ଥାବଳୀ ଲେଖି ଦେଲି ଜଣେ ଆମର ଅଛନ୍ ସେ ବି ଜଣେ କବିଆନ୍ ସେ ବୋଲେ ଗୋଟେ ଭରପୁର ଲେଖା ଅଛେ ବହୁତ ଲେଖା କିନ୍ତୁ ଗୋଟେ ଅଭାବ ଅଛେ ବୋଇଲେ କାଣା ଅଭାବ ଅଛେ କାବ୍ୟ ନେଇନୁ ଆପଣଙ୍କର ବୋଇଲା ସାଙ୍ଗେ ସାଙ୍ଗେ ଆରମ୍ଭ ବି କରଲି ଆଗ୍କେ ଆର୍ କାଣା କାଣା ମନ ଅଛେ ଇ ରଙ୍ଗବତୀ ଗୀତର କଥା କହୁନ୍ କି ଆଗ୍କେ ଆଉ କାଣା କାଣା ମନ ଅଛେ କେନ୍ ଗୀତ ଲେଖ୍ବେ ଆଉ ଆପଣ ଆଉ କେନ୍ କେନ୍ ଗୀତ ଗାଇବେ ଆଗ୍କେ ବହୁତ କିଛି କରିବାର ଲାଗି ମନ ଅଛି ମୋତେ ଦେଶର ଲାଗି ମାଟି ଲାଗି କିଛି କରିପାରମି ଏମିତି କିଛି ଗୀତ କରିବି ଯେନ୍ଟାକି ସବୁଦିନ ନେସନ୍ ଲାଗି ବାଜୁଥିବା ଆର୍ ସେଇଟା ବହୁତ ଜଲ୍ଦି ରିଲିଜ୍ ବି କରିବି କରିସାରିଛେ ମୁଇଁ ଆର୍ ହରପାଲ ବାବୁ ଆପଣ ବି କାଣା କହିବେ ଏଇ ରଙ୍ଗବତୀ ଗୀତ ଗାଇକରି ତ ବହୁତ ଫେମସ୍ ହେଇଛନ୍ ଆଉ ଏଇ ରଙ୍ଗବତୀ ଗୀତକେ ହରାବାର ଲାଗି ଏନ୍ତା କିଛି ଗୀତ ଆପଣ ଫେର୍ ଘାଏ ଗାଇବେ କେଁ କି କେନ୍ ଗୀତ ରଙ୍ଗବତୀକେ ହରେଇ ପାର୍ବା କେଁ କିମ୍ବଦନ୍ତୀ କିମ୍ବଦନ୍ତୀ ହେଇକରି ଥିସି ରଙ୍ଗବତୀ ରଙ୍ଗବତୀ ଏ ସେ ତାନୁ କେତେ କେ ତାନୁ ବଢ଼ିକରି କାଣା ହେବା କି ନେବା ସେ କହି ନେପାର ସେତେବେଳେ ତ କାଣା ହେବା ଆଜି ପର୍ଯ୍ୟନ୍ତ ରଙ୍ଗବତୀ କମ୍ ସେ କମ୍ 43 ବର୍ଷ କି 44 ବର୍ଷ ହେଇଗଲାନ କିନ୍ତୁ ଯେନ୍ ଗୀତ ବି ବାହାରବା ସେଟାକି 43 ବର୍ଷ କି 44 ବର୍ଷକୁ ଅତିକ୍ରମ କରବାର୍ ଲାଗି ପଡ଼୍ବା ତେବେ ଯାଇକରି ହେବା ଯେନ୍ଟାକି ଫୋକ୍ରେ ଯେନ୍ଟା ରଙ୍ଗବତୀ ଗୀତ ରେକର୍ଡ଼ିଂ ହେଇଛେ ଗାଇଛୁ ଆମେ ସେଇ ଗୀତ ଆଜି ପର୍ଯ୍ୟନ୍ତ ତା ରେକର୍ଡ଼ଟା ନି ଭାଙ୍ଗି ମୁଇଁ ତ ଭାବ୍ସି କି ଯଦି ଜନସମୂହ ଅନେକ ଲୋକ ସପୋର୍ଟ କରିବେ ଏଇଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼ରେ ବି ନାମ ହେଇଥିବାର କଥା ନୂଆ ଭିତ ବସିକିରି ଖୁଆଲୁ ତୁମକୁ ତ କେନ୍ତା ଲାଗ୍ଲା ବହୁତ ବଢ଼ିଆ ବହୁତ ବଢ଼ିଆ ଖୁସି ଲାଗ୍ଲା ସମସ୍ତଙ୍କୁ ଆସିଛନ୍ ଆମର ଯେନ୍ମାନେ ସମସ୍ତେ ଅର୍ଗସ୍ ଆଜି ଅର୍ଗସ୍ ମୁଇଁ ତ ଚାହିଁବି ଅର୍ଗସ୍ ସବୁବେଳେ ହେଇଥିବ ବର୍କସ୍ ବୁଝିପାରିବି ନା କରୁଥାଉ ଫୁର୍କସ୍ ଅର୍ଗସ୍ ଅର୍ଗସ୍ କେ କେହି ନି କରିପାରନ୍ ଟସ୍ ମଚ୍ଛ